फाइनाली भुवनेश्वर स्टेशन पहुँची गले। ये हूँ विजय पांडा और ये हूँ षंड। हाँ ये हूँ विजय पांडा और सी हूँ षंड और ये हूँ रक्स्टार देवाशीष। चैनल अच्छी जाएंगे सब्सक्राइब करो। कहीं भी करेंगे नहीं सब्सक्राइब, यदि भी जे करते तो ब्लॉक मारो। से खाली खराब वीडियो करू छी। यस आई लव यू। फाइनाली स्टेशन पहुँच गए। स्टेशन में कहीं भी ना टिकट काटा कौटी ट्रेन भी आसीना सर आम निद्रा दबी तक बाहर ସମସ୍ତଙ୍କର ଡବଲ ଭ୍ୟାକ୍ସିନ ଅଛି। ଏକା ନନାର ଡବଲ ଭ୍ୟାକ୍ସିନ ନାହିଁ, ସେ ଏବେ କ'ଣ କରିବ ଦେଖିବା। ସେ ଆମ ଜୋତା ଜଗିବ ଆଉ ଆମେ ଯିବା ଭିତରକୁ। ଦେଖନ୍ତୁ ଦେବାଶିଷ କେମିତି ଭ୍ୟାକ୍ସିନ ରିପୋର୍ଟ କାଢ଼ୁଛି। ତାର ଆଧାର କାର୍ଡ ନାହିଁ ବୋଲି ରାସନ କାର୍ଡ ନେଇକି ଆସିଛି। ଜୟ ଜଗନ୍ନାଥ। ଚାଲେ ଆମେ ଆମ ମୋବାଇଲ ବ୍ୟାଗ ସବୁ କିଛି ଏବେ ରଖିଦେବା, ଏବେ ଆଉ ଭିଡ଼ିଓ ବନେଇ ହେବନି। ନନା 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 ଏପଟେ ବ୍ୟାଗ ଏପଟେ ବ୍ୟାଗ ଏପଟେ ସେପଟେ ବ୍ୟାଗ ଦେଖନ୍ତୁ କେମିତି ପତ୍ର ଭବନ ଉଡ଼ୁଛି। ପୁରା ଜଗନ୍ନାଥ ମନ୍ଦିର ଚାଲିଛି। ଦେବାଶିଷ ଇଏ ତାଙ୍କର କ୍ୟାମେରାମ୍ୟାନ ବିଜୟ ପଟ୍ଟା। ଇଏ ହେଉଛି ସ୍ୱର୍ଗଦ୍ୱାର ଯେଉଁଠିକି ଏବେ ତନ୍ତ ପୋଡ଼ା ଚାଲିଛି। ଆଗରୁ ସ୍ୱର୍ଗଦ୍ୱାରଟା ଅଲଗା ଟାଇପ୍ ଥିଲା, ଏବେ ପୁରା ଚେଞ୍ଜ ହେଇଗଲାଣି। ଫାଇନାଲି ଆସି ସମୁଦ୍ର ପାଖେ ପହଞ୍ଚି ଗଲେ। ସମୁଦ୍ର ପାଣି ଦେଇକି ଗାଧେଇବାକୁ ଇଚ୍ଛା ହଉନାହିଁ, କାହିଁକି ନା ଶୀତ ଲାଗିବ। ଇଏ ହେଉଛି ବିଦ୍ୟାଧର, ସିଏ ନନା, ସିଏ ହେଉଛି ଦେବାଶିଷ ଆଉ ଇଏ ହେଉଛି ଏ ତିନିଜଣଙ୍କ ସ୍ତ୍ରୀ ଆଉ ଇଏ ହେଉଛି ସମୁଦ୍ର। ହଁ
ଯାଉଛନ୍ତି ଭାଉଜ, ଯାଉଛନ୍ତି ସମୁଦ୍ର, ସିଆଡ଼େ ସୋ ମେନି ପିପୁଲ ଏ ନନୁ ଏ ଛୁଆଟା ଆଜି ଟ୍ରେନ୍ରେ ଆସିଲା ବେଳେ ବିନା ଟିକେଟ୍ରେ ଆସିଥିଲା, ଧରା ପଡ଼ିଲା 200 ଫାଇନ୍ ଦେଇକି ଆସିଛି, ସେଥିପାଇଁ ମନ ଦୁଃଖରେ ଠିଆ ହେଇଛି। କହୁଛି କାଟିଦେ, କାଟିଲାନି ଡିଟିଆଇ ତାର କାଟିଦେଲା। କେତେ ବାଟ ଚାଲିବୁ, ଚାଲି ବାଲି ହିଁ ଗଲି, ଚାଲି ଚାଲି ଅବସ୍ଥା ଖରାପ ହେଇଗଲାଣି, ଫାଇନାଲି ଆଜି ରାଇଡିଂ କରିବାର ଅଛି, ମଜା ଆସିବ। ଏବେ ଦେବାଶିଷ ରାଇଡ୍ କରୁଛି, ୟାପରେ ମୋର, ତାପରେ ବିଟା ରାଇଡ଼ ଯିବ ସାୟଦ। ନନାକୁ ଡର ଲାଗୁଛି, ନନା ଯିବନି। ଦେଖୁଛନ୍ତି ନା କପଲ ସୁଟ୍ ହେଉଛି ଏଠି, ମୁଁ ବି ଦିନେ ବାହା ହେମି, ମୁଁ ବି ଦିନେ ଆସିକି ଏଭଳିଆ ଫଟୋ ଉଠେ, ଏନ୍ଜୟ କର ଭାଇ। ଫାଇନାଲି ଆମେ ପୁରୀ ବୁଲା ହେଇଗଲା, ଏବେ ରିଟର୍ନ ଯାଉଛେ ପୁରୀ ଷ୍ଟେସନ। ପ୍ରାୟତଃ ରାତି ସନ୍ଧ୍ୟା 6 ପାଖାପାଖି କି 7 ପାଖାପାଖି ପହଞ୍ଚିଯିବା ବୋଧେ।